ମାଞ୍ଚେଷ୍ଟର ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଦୁର୍ବଳ ପ୍ରଦର୍ଶନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଇଂଲଣ୍ଡ ବିପକ୍ଷରେ ପ୍ରଥମ 2 ଦିନରେ ବୁମରାଙ୍କୁ ୱିକେଟ୍ ପାଇଁ ସଂଘର୍ଷ କରୁଥିବାର ଦେଖାଯାଇଥିଲା ଏବଂ ତାଙ୍କ ବୋଲିଂରେ ନା ତୀକ୍ଷ୍ଣତା ଦେଖାଯାଇଥିଲା ନା ପୁରୁଣା ସ୍ପିଡ୍। ଏହି ସମୟରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମହମ୍ମଦ କୈଫ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ବୁମରାଙ୍କ ଟେଷ୍ଟ କ୍ରିକେଟରୁ ଅବସର ନେଇ ଭବିଷ୍ୟତବାଣୀ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆପଣଙ୍କୁ ଜଣାଇ ଦେଉଛୁ ଯେ 23 ଜୁଲାଇରୁ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ବୋଲିଂ ସ୍ପଷ୍ଟ ଭାବରେ ଫ୍ଲପ୍ ଥିଲା। ଏଥିରେ ଜସପ୍ରୀତ ବୁମରାଙ୍କ ସ୍ପେଲ୍ ମଧ୍ୟ ଅନ୍ତର୍ଭୁକ୍ତ। ମହମ୍ମଦ କୈଫ 26 ଜୁଲାଇରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଜସପ୍ରୀତ ବୁମରାଙ୍କ ଅବସର ନେଇ ଭବିଷ୍ୟତବାଣୀ କରିଥିଲେ। ସେ କହିଛନ୍ତି, ମୋ ମତରେ ବୁମରା ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ବିଦାୟ ନେଇପାରିବେ। ସେ ତାଙ୍କ ଶରୀର ସହିତ ସଂଘର୍ଷ କରୁଛନ୍ତି ଏବଂ ଯଦି ସେ ଅନୁଭବ କରନ୍ତି ଯେ ସେ ତାଙ୍କର 100% ଦେଇପାରିବେ ନାହିଁ, ତେବେ ସେ ନିଜ ଅବସର ନେବେ। ଏହି ମ୍ୟାଚ୍ରେ ତାଙ୍କର ଗତି 125-130 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଯେଉଁ ବଲ୍ରେ ସେ ୱିକେଟ୍ ପାଇଥିଲେ, ସେଠାରେ ମଧ୍ୟ ୱିକେଟ୍ କିପରଙ୍କୁ ଆଗକୁ ଡାଇଭ୍ କରି କ୍ୟାଚ୍ ଧରିବାକୁ ପଡ଼ିଥିଲା। ମହମ୍ମଦ କୈଫ ଏହା ମଧ୍ୟ କହିଛନ୍ତି ଯେ ଜସପ୍ରୀତ ବୁମରାଙ୍କ ଆଗ୍ରହ ଏବଂ ସମର୍ପଣ ଏବେ ବି ଅକ୍ଷୁଣ୍ଣ ଅଛି, କିନ୍ତୁ ତାଙ୍କ ଶରୀର ତାଙ୍କୁ ସପୋର୍ଟ କରୁନାହିଁ। ସେ କହିଛନ୍ତି ଯେ ପ୍ରଥମେ କୋହଲି, ରୋହିତ ଏବଂ ଅଶ୍ୱିନ ଟେଷ୍ଟରୁ ନିଜକୁ ଦୂରେଇ ରଖିଥିଲେ ଏବଂ ଏବେ ବୁମରାଙ୍କ ପାଳି ହୋଇପାରେ। ମାଞ୍ଚେଷ୍ଟର ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଯାଦୁ କାମ କରିନାହିଁ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ର 3 ଦିନ ଖେଳାଯାଇଥିଲା। ଏହି ସମୟରେ ମାଞ୍ଚେଷ୍ଟର ଟେଷ୍ଟର ତୃତୀୟ ଦିନର ଶେଷ ସେସନରେ ଜସପ୍ରୀତ ବୁମରାଙ୍କୁ ପ୍ରଥମ ସଫଳତା ମିଳିଥିଲା, ଯେତେବେଳେ ସେ ଜେମି ସ୍ମିଥଙ୍କୁ ଆଉଟ୍ କରିଥିଲେ। ସେ 24 ଓଭରରେ 80 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ଏହା ଉଲ୍ଲେଖନୀୟ ଯେ ଏହି ମ୍ୟାଚ୍ରେ ସେ 140 କିଲୋମିଟର ଘଣ୍ଟାରୁ ଅଧିକ ବେଗରେ କେବଳ ଗୋଟିଏ ବଲ୍ ପକାଇଥିଲେ, ଯେତେବେଳେ ସେ ହେଡିଂରେ ସେ 80ଟି ବଲ୍ ଏବଂ ଲର୍ଡସରେ 140 କିଲୋମିଟର ଘଣ୍ଟା ବେଗରେ 21ଟି ବଲ୍ ପକାଇଥିଲେ। ଏଭଳି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍